ମୁଁ ତପନ ଆସିବା ସମ୍ପୂର୍ଣ୍ଣ ଖବରକୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି ଛଅ ଲୋକସଭା ଓ ବୟାଳିଶ ବିଧାନସଭା ଆସନରେ ବିଜୟ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ବିଜେଡି ଓ ବିଜେପି ନେତା ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି ତିନିଟି ନିର୍ବାଚନରେ ବିଜେଡ଼ିକୁ ବହୁମତ ମିଳିଛି ଆଉ ଏଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି ସେପଟେ ବିଜେପି ନେତା ସମୀର ମହାନ୍ତି କହିଛନ୍ତି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବ ଛଅଟି ଲୋକସଭା ଆସନରେ ଦଳ ବାଜିମାତ୍ କରିବ ଏହା ସହିତ ମୋଦିଙ୍କର ଆହ୍ୱାନ ଅନୁସାରେ ଆସନ୍ତା ଦଶ ତାରିଖରେ ବିଜେପି ସରକାର ଗଢ଼ିବା ନେଇ ଦମ୍ଭ ପ୍ରକାଶ କରିଛନ୍ତି ଏ ତିନିଟି ଫେଜ୍ରେ ଆପଣ ଯେଉଁ ଅକୁଣ୍ଠ ସମର୍ଥନ ଆଶୀର୍ବାଦ ଦେଇଛନ୍ତି ବିଜୁ ଜନତା ଦଳ ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି ଏବଂ ତା ସହିତ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏକ ଶୋଚନୀୟ ପରାଜୟ ଆଡ଼କୁ ମଧ୍ୟ ଯାଉଛି ଏଇଟା ସ୍ପଷ୍ଟ ହୋଇଯାଇଛି ଏବଂ ଏହି ସନ୍ଧ୍ୟାରେ ଓଡ଼ିଶାବାସୀଙ୍କୁ ଏହି ବାର୍ତ୍ତା ବିଜୁ ଜନତା ଦଳ ହେବା ପାଇଁ ଚାହୁଁଛି ଆଉ ଥରେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଆମର ବିନମ୍ରତାର ସହିତ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମର୍ଥନ ପାଇଁ ଆଶୀର୍ବାଦ ପାଇଁ ଆପାତତଃ ଏ ନିଷ୍କର୍ଷରେ ଆମେ ପହଞ୍ଚୁଛୁ ଯେ ନିଶ୍ଚିତ ରୂପେ ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଆସନ୍ତା ଦଶ ତାରିଖ ଦିନ ନୂତନ ମନ୍ତ୍ରିମଣ୍ଡଳ ଶପଥ ନେବ ମୁଖ୍ୟମନ୍ତ୍ରୀ ଓଡ଼ିଆ ପୁଅ ଜଣେ ହେବ ଝିଅ ଜଣେ ହେବ ଏ କଥା ভারতীয় জনতা পার্টি নেতৃত্বের সরকার দশ তারিখ দিন হব তা আসি দিন নুহে যদি আমি আজর ফলাফল কু দেখ নিশ্চিত রূপে লোকসভা আমি রূপে জিতুছু কৌশি দিমত না শঙ্কা